ଆଜି ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗାଟି ହେଉଛି କେନ୍ଦୁଝର ଜିଲ୍ଲାର କଣ୍ଟିପାଳ ପଞ୍ଚାୟତର ବିରିଡିହ ଗାଁ। ଆଉ ଯେଉଁ ହଳଦିଆ ଯେଉଁ ଟ୍ୟୁବୱେଲରୁ ପାଣି ବାହାରୁଛି ତ ରୋଗ ହବ ପିଇଲେ? ହଉଛି ତ ରୋଗ, କେତେ ଲୋକ ତ ମଲେଣି ସେଇ କିଡ଼ନୀ ଅଭାବ ଇଏରୁ, ପାଣି ବି ହଉନି। ଏଇ ଟ୍ୟୁବୱେଲ ପାଣି ଆମେ ଏରା ଖରାପ ପଡ଼ୁଛି, ବ୍ୟବହାର କରିପାରୁନୁ, ଗାଧେଇ ଯାଉଛୁ, 2 କିଲୋମିଟର ଗାଧେଇ ଦେଇ ଯାଉଛୁ। ଏଠି ଚର୍ମ ରୋଗ ପ୍ରଥମ ଲକ୍ଷଣ ହେଲା ଚର୍ମ। ଏଇଟା ଗୋଟେ ନାଳ ଅଛି, ସେ ନାଳରେ ପାଣି ଟିକେ ଟିକେ ଆସୁଛି, ସେଇଠିକି କିଛି ଲୋକ ଯାଉଛନ୍ତି ସବୁ ଗାଧେଇବା ପାଇଁ। 30 ବର୍ଷର 25 ବର୍ଷର ପିଲାଟା ଯେତେବେଳେ ମରି ଯାଉଛନ୍ତି, କାହା ଦିହ ସହିବ? ସରକାର ଶୁଣି ନାହାନ୍ତି? 24 ବର୍ଷର ସରକାର କାହିଁ କ'ଣ କରୁଛନ୍ତି? କାହିଁ ସରକାର କିଛି କରୁନାହାନ୍ତି। ଦେଖନ୍ତୁ ଏଥରର ଜନ ଅଡିଟ୍, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ବିରିଡିହାରୁ ଜୁଲାଇ 21 ରବିବାର ସନ୍ଧ୍ୟା 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।